ଆଜି ପ୍ରାୟ ପ୍ରତ୍ୟେକ ଭାରତୀୟ ପର୍ବରେ ସବୁଠାରୁ ଅଧିକ ୟୁଜ୍ ହେଉଥିବା ମିଠା ହେଉଛି ଲଡ଼ୁ। ଆଉ ଲଡ଼ୁ ଭିତରେ ମୋତିଚୁର ଲଡ଼ୁ ସମସ୍ତଙ୍କର ପସନ୍ଦ। ଆଜି ଏହା ଏକ ଲୋକପ୍ରିୟ ମିଠା, ଯାହା ସବୁ ଉତ୍ସବରେ ବନାଯାଏ ଏବଂ ଗଣେଶ ଚତୁର୍ଥୀ ଓ ସରସ୍ୱତୀ ପୂଜା ସମୟରେ ବିତରଣ ମଧ୍ୟ ହୁଏ। ତେବେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଏହି ମୋତିଚୁର ଲଡ଼ୁର ପ୍ରସ୍ତୁତି ପ୍ରଣାଳୀ। ନମସ୍କାର, ମୁଁ କବିତା। ମୋ ଚ୍ୟାନେଲ୍ କବିତାସ୍ ଫୁଡ଼୍ ରାଉଣ୍ଡକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଏ ଟେଷ୍ଟି ମୋତିଚୁର ଲଡ଼ୁ ବନାଇବା ପାଇଁ ପ୍ରଥମେ 1 କପ୍ ବେସନ ନେବା। ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ଭଲ ଭାବରେ ମିକ୍ସ କରିଦେବା। ଏକାବେଳେ ପାଣି ଦେବାନି, ଅଳ୍ପ ଅଳ୍ପ ପାଣି ଦେଇ 2ରୁ 3 ମିନିଟ୍ ଯାଏ ମିକ୍ସ କରିବା, ଯେମିତିକି ବେସନରେ କିଛି ଗୋଟା ଅଂଶ ରହିବ ନାହିଁ। ମୋଟାମୋଟି ଭାବରେ 1 କପ୍ ବେସନ ପାଇଁ 1 କପ୍ ପାଣି ଦରକାର ହେଲା। ଏବେ ଆମର ବ୍ୟାଟର୍ ପୁରା ରେଡ଼ି ହୋଇଗଲା। ଏବେ ଗ୍ୟାସ୍ରେ କଡ଼େଇ ବସାଇ ତେଲ ଗରମ କରିବା। ତେଲ ଗରମ ହୋଇଗଲା ପରେ ବେସନ ବ୍ୟାଟରରୁ ଆଣି ଏମିତି ତେଲରେ ଦେବା। ବ୍ୟାଟରକୁ ଗୋଟେ ଜାଗାରେ ପକାଇବେନି, ତେଲରେ ବ୍ୟାଟରକୁ ଖେଳେଇକି ପକାଇବେ। ପୁରା ଏମିତି ଲମ୍ବା ଲମ୍ବା ହେଇ ପଡ଼ିବ। ଟିକେ ତଳ ପଟୁ ଭାଜି ହୋଇଗଲା ପରେ ତାକୁ ଓଲଟାଇ ଦେବେ। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ଟୁ ହାଇରେ ରଖିକି କ୍ରିସ୍ପି ହେବା ଯାଏ ଛାଣିବା। ଏଇ ପକୁଡ଼ିର କିଛି ସାଇଜ୍ ଦରକାର ନାହିଁ। ବଙ୍କା ଟେହେଣା ଯେମିତି ହଉ ପକାଇବେ। ଧ୍ୟାନ ରଖିବେ, ଗୋଟେ ଜାଗାରେ ମୋଟା କରି ପକାଇବେ ନାହିଁ। ଗୋଟେ ଜାଗାରେ ପକାଇଲେ ପକୁଡ଼ି କ୍ରିସ୍ପି ହେବନି ଆଉ ସଫ୍ଟ ହୋଇଯିବ। ଆମର କ୍ରିସ୍ପି ହେବା ଦରକାର। ତ ଏଇଟା ଫ୍ରାଏ ହୋଇଗଲାଣି। ଏବେ ଏହାକୁ ଜାଲିରେ ଛାଣି ନେବା। ଏହିପରି ଭାବରେ ଯେତିକି ବ୍ୟାଟର ବନେଇଛେ, ସବୁକୁ ଛାଣି ନେବା। ଏଠି ସବୁକୁ ମୁଁ ଛାଣି ନେଇଛି। ଏବେ ଏହି ପକୁଡ଼ିକୁ ଥଣ୍ଡା ହେବା ପାଇଁ ଛାଡ଼ିବା। ପକୁଡ଼ି ଗୁଡ଼ିକ ଥଣ୍ଡା ହେଲା ପରେ ଗୋଟେ ମିକ୍ସିଂ ଜାର୍ ଆଣି ସେଥିରେ ଅଳ୍ପ ଅଳ୍ପ ଦେଇ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିବା। ଗ୍ରାଇଣ୍ଡିଙ୍ଗ କଲାବେଳେ ଏମିତି ଶୁଖିଲା ହିଁ କରିବେ। ୟାକୁ ପୁରା ପାଉଡ଼ର କରିବାନି। ହାତରେ ଧରିଲେ ଦାନା ଦାନା ପରି ଲାଗୁଥିବ। ଦରଦରା କରି ଗ୍ରାଇଣ୍ଡିଙ୍ଗ କରି ଆଣିବା। ଏହିପରି ସବୁ ପକୁଡ଼ି ଗୁଡ଼ିକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ମୁଁ ଏଠି ସବୁ ପକୁଡ଼ିକୁ ଗ୍ରାଇଣ୍ଡିଙ୍ଗ କରିସାରିଛି। ଏବେ ଗ୍ୟାସ୍ରେ କଡ଼େଇ ବସାଇ ସେଥିରେ ଚିନି ଦେବା। ଚିନି ଏଠି ଆମେ 1 କପ୍ ବେସନ ପାଇଁ 1 କପ୍ ଚିନି ଦେବା। ସେଥିରେ 1 କପ୍ ପାଣି ଦେଇ ଚିନି ମେଲ୍ଟ ହେବା ଯାଏ ଛାଡ଼ିଦେବା। ଏଠି ଆମେ ଶିରା କରିବା ପାଇଁ ଖାଲି ଟିକେ ହାତକୁ ଅଠାଳିଆ ଲାଗିବା ଦରକାର। ବେଶୀ ଗାଢ଼ା ୟାକୁ କରିବା ଦରକାର ନାହିଁ। ଲଡ଼ୁ କଲରଫୁଲ୍ ଦିଶିବା ପାଇଁ ଚିନି ମେଲ୍ଟ ହୋଇସାରିଲା ପରେ ଅଳ୍ପ ଟିକେ ଅରେଞ୍ଜ ଫୁଡ଼୍ କଲର୍ ଦେଇ ମିକ୍ସ କରିଦେବା। ଭଲ ଭାବରେ ମିଶି ସାରିଲା ପରେ ଆମେ ଯେଉଁ ପକୁଡ଼ିକୁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ, ତାକୁ ଦେଇ ଭଲ ଭାବରେ ମିଶାଇ ନେବା। ଏମିତି ଚଲାଉଥିବା, ଯେଉଁ ପର୍ଯ୍ୟନ୍ତ ପୁରା ଶୁଖା ଶୁଖା ନ ହୋଇଛି। କିଛି ସମୟ ଗୋଳେଇ ସାରିଲା ପରେ ପୁରା ଶୁଖିଯାଇଛି। ଏବେ ଆମର ଲଡ଼ୁ ପାଇଁ ଏଇଟା ପରଫେକ୍ଟ ହୋଇଯାଇଛି। ଏହାକୁ ଗ୍ୟାସ୍ରୁ ଓହ୍ଲେଇ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଥଣ୍ଡା ହୋଇଯାଇଛି। ଏଥର ଲଡ଼ୁ ତିଆରି କରିବା। ହାତରେ ଅଳ୍ପ ଅଳ୍ପ ଆଣି ଏମିତି ଗୋଲ ଗୋଲ କରିନେବା। ଏହିପରି ଭାବରେ ସବୁ ଲଡ଼ୁ ତିଆରି କରିନେବା। ଆପଣଙ୍କୁ ଛୋଟ ବଡ଼ ଯେମିତି ପସନ୍ଦ, ସେହିପରି ଲଡ଼ୁ ବନେଇବେ। ଦେଖନ୍ତୁ, କେତେ ସହଜରେ ଏ ଲଡ଼ୁ ବନିଗଲା। ଦେଖିବାକୁ କେତେ ସୁନ୍ଦର ବି ଦିଶୁଛି ଆଉ ବହୁତ ଟେଷ୍ଟ ବି ଲାଗିବ। ଏହିପରି ଭାବରେ ସବୁ ଲଡ଼ୁକୁ ବନେଇ ନେବା। ଲଡ଼ୁ ଗୁଡ଼ିକ ସୁନ୍ଦର ଦିଶିବା ପାଇଁ ଲଡ଼ୁ ଉପରେ କାଜୁ ସଜେଇ ଦେବା। ଦେଖନ୍ତୁ, ଲଡ଼ୁ ଗୁଡ଼ିକ କେତେ ସଫ୍ଟ ହୋଇଛି, ବହୁତ ସୁନ୍ଦର ବି ଦିଶୁଛି। ଆପଣମାନେ ମଧ୍ୟ ଏ ସହଜ ଉପାୟରେ ଏ ମୋତିଚୁର ଲଡ଼ୁକୁ ବନାନ୍ତୁ। ଦେଖିବେ, ଘରେ ସମସ୍ତେ ପସନ୍ଦ କରିବେ। ଏ ଲଡ଼ୁକୁ 2ରୁ 3 ଦିନ ଯାଏ ରଖି ଖାଇପାରିବେ ଏବଂ ଏୟାର ଟାଇଟ୍ କଣ୍ଟେନରରେ ଫ୍ରିଜରେ 7ରୁ 8 ଦିନ ଯାଏ ରଖିକି ଖାଇପାରିବେ। ଆପଣ ନିଶ୍ଚିତ ଥରେ ବନାନ୍ତୁ। କେମିତି ବନିଲା, ମୋ ସହିତ ସେୟାର କରନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସହଜରେ ପହଞ୍ଚିଯିବ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।